नमस्कार जवाब मागुच ओडिशा को स्वागत करुच्ची मु संतोष कोरापुट जिला लक्ष्मीपुर ब्लॉक ओडिया पेंठ पंचायत बिरीगुड़ा कॉलोनी रु आज लोके जवाब मांगे पाखापाखी 45 वर्ष संघर्ष पर भी आज पर्यंत 150 रु ऊर्ध परिवार लोकंकु घर पट्टा मिलनी सबुठ बड़ कथा हूँ सरकार विस्थापित करते परवर्ती मुहूर्त लोकंकु जमी जोगाई देवा सहित घर पट्टा एवं अन्यान्य सुविधा सुजोग जोगाइ दे बोली कहिथिले किंतु आज पर्यंत ना घर पट्टा मिलला ना अन्यान्य सहयोग सुविधा मिलला एवं कंपनी पई लोकंक हातरु जो जमी गला कंपनी ठु भी किछि लाभ लोके पाई परिनांती आ ए कथार लोके जवाब मांगुचंती जे लोकंक पाखरे घर पट्टा नथिबारु विभिन्न प्रकार सरकारी कागज पत्र रे समस्या देखाउतवा सहित अन्यान्य समस्या होचु मध्य तबे कोन समस्या अछि लोक माने कोन सरकार को जवाब मांगिबे सीधा सळक आलोचना करबा पाइना आपण कोन तो आरंभरु जे घर पट्टा दबारे असुविधा कोट रहला सरकार आपण को कौन कहते कौन प्रतारणा कर स्वागत आज को दीर्घ 45 रु 46 वर्ष हम ये गाँटा स्थापन होेतु सर्वप्रथमे आम बिरीगुड़ा बोले गोटे गाँटा अच्छी से गाँव रहा स्थानातर कर मान्यवर आदिवासी हरिजन कल्याण मंत्री रामचंद्र उल्का आई समय 45 परिवार को आने सर्वप्रथमे स्थापन करगला से रहीबार व्यवस्था करगला किंतु तार परवर्त मुहूर्त में आज पर्यंत से 45 परिवार 135 रु 140 परिवार एठारे बसवास कर रही आसेतु आम अशिक्षित मलिमलिया आदिवासी आमर घर डी पट्टा अच्छी ना आम जाणी नथिले जेहेतु एटि आसी आम गोटे आदित्य बिरला नाम गोटे कंपानी आसाला एवं आमर एटी जु दि एकर जमी जा जो जो भाई मैंने पाई से जमी को से अधिग्रहण करनाईगला कंपानी कर गोटे उद्देश्य नहीं जमी नहींगला एवं जमीर क्षतिपूरण मत दे तत्सहित जो बस्ती जो बिरीगुड़ा कलोनी बोलिक जो गाँटा रही से गाँ को मध्य विस्थापित भाव में से नेवाई बारंबार से आम घर द्वार सब सर्वे करनेक थर एवं प्रतिश्रुति मत देता जेहेतु बिरीगुड़ा कलोनी एक विस्थापित ग्राम भाव आम कंपानी स्थान देवु बा कंपानी समस्त प्रकार जोटा कि सुविधा से दिजिव पीढ़ी पर पीढ़ी बोली कही जो प्रतिश्रुति देते तो आमे जानिबा को पाइलु बिरीगुड़ा कॉलोनी रो घरडिया पट्टा आमर नाही बोली जेहेतु आम 2005 आ 6 मसिया भितरे जहाँ ए गाँव रो किछि व्यक्ति किछि पिला शिक्षित हेबा पर जानिबा को पाइलु आमे बिरीगुड़ा कॉलोनी रे घरडिया पट्टा आमर नाही बोली सेते समय रु आज पर्यंत आम जहाँ कि राजस्व कमिशनर ब्रह्मपुर टू आरंभ करी कोरापुट जिलापाल आमर सांसद एवं MLA एमती किसी सरकारी किंबा राजनैतिक नेता मान को क्या भी बाद दिया जाए ना समस्त पाखे आम पहुँचीचु एवं अनेक प्रतिश्रुति पर प्रतिश्रुति दे चली स्वयं निजे जे कि आरआई और अमीन आसिक आम घर द्वार निजे टेप पकड़ फिटारे मापिक नहीं अनेक बार आम तर जो कागज मानने फर्म फिलअप कर आधार कार्ड भोटर कार्ड समस्त प्रकार डॉक्यूमेंट्स देम घर डी पाइबार आशा नहीं किंतु आज पर्यंत से घर डी पट्टा देवे सरकार कहीं भुआ बुलाऊँगी आम जानवे अनेक असुविधा हो इनकम सर्टिफिकेट हो रेसिडेंस सर्टिफिकेट हो का सर्टिफिकेट हो ये सबुति घर पट्टार किसी कागज पत्र दरकार होगा सब कमी हूँ पे आप पाठ पढ़ापुर परे जो घर पट्टा दरकार होमती समस्या हो सब जिनस बहुत असुविधा हो सर से सरकार आमको पट्टा देवे वंचित कर एवं सरकारी कार्य करने को गले पट्टा मागुचंती जेहेतु आम पाखे तो पट्टा दि जाए ना आम पट्टा देवार बहुत असुविधा मान अनुभव करें वर्तमान सबु प्रकार डॉक्यूमेंट्स आमर सबु प्रकार माने पट्टा पाइबार हक रही जेहेतु प्रथम पतरा जंगल थिला आउ ताकू धीरे धीरे आम तहसीलदार आरआई अमीन आसिकी पतित भाव में परिणत करथापि आम पट्टा पाइबार वंचित अच्छु तेणु आगामी दिन में जदि सरकार ये बिरीगुड़ा कॉलोनी प्रति माने अति दृष्टि आकर्षण न करती आम गाँववाला राजरास्ता को ओल्ल के पछाइब ना बड़ कथा हूँ जो कंपनी कथा कहीकि परवर्त समय आपण मूँ जमी ने जमीर स्टाटस कौन अच्छे जमी तो नेले कंपनी सेसन दे सर कि गाँटा जिते बड़े से डिस्प्लेस जोटा कि विस्थापित भाव में करने आमको प्रतिश्रुति देखते कि घर कंपनी सेसन क्षतिपूरण देना कि आज पर्यंत कंपनी हो ना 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 जमी फेरी पाच आम आमर जमी जहाँ नहीं कंपानी ताको क्षत विक्षत कर छाड़ी ना कंपनी आमर जमीर जो पट्टा आम ना इटको ना पट्टा बाहर सर आ घर कथा कह गले
ଯେଉଁ ଘର ଯେଉଁ ଗାଁଟା ରହିଛି ତାକୁ ଯେଉଁ ପଟ୍ଟା ଦେବାରେ ସେମାନେ ଆମକୁ ଭୂଆଁ ବୁଲାଉଛନ୍ତି, ତା ସଙ୍ଗେ ସଙ୍ଗେ କମ୍ପାନୀର ମଧ୍ୟ କୌଣସି ସୁବିଧା ମିଳୁନାହିଁ। ତ ଆଗକୁ ଏ ବିହା ଭିତରେ 75 ମସିହାରୁ 22 ମସିହା ବିତିଗଲା, ଆପଣଙ୍କ ସମସ୍ୟାର ସମାଧାନ ହେଇପାରୁନି, କ'ଣ ଷ୍ଟ୍ରାଟେଜି ଅଛି ଆଗକୁ କେମିତି ହବ ବୋଲି ଭାବୁଛନ୍ତି? ଆମ ଗାଁର ଯଦି କମ୍ପାନୀ ସେସନ ବା କମ୍ପାନୀର ଯେଉଁ ସୁବିଧା ଯାହା ଯାହା ରହିଛି ତାକୁ ଯଦି ପ୍ରଦାନ ନ କରନ୍ତି କିମ୍ବା ଘରଟିଏ ପଟ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ବିରିଗୁଡ଼ା କଲୋନୀବାଲା ରାଜରାସ୍ତାକୁ ଓହ୍ଲାଇବା ସହିତ ଅନେକ ଅଫିସରର ଦ୍ୱାରସ୍ଥ ହେବେ ଆଉ ମନ୍ତ୍ରୀମାନଙ୍କ ଦ୍ୱାରସ୍ଥ ହେବେ, ଏଥିରେ କାଳ ମଧ୍ୟ ବିଳମ୍ବ ନାହିଁ। ଆଜ୍ଞା ଫେରିବି ମୁଁ ସାର୍, କ'ଣ କ'ଣ ଅସୁବିଧା ହେଉଛି? ପିଲା ସବୁ ପାଠ ପଢ଼ିବାକୁ କେମିତି ଗଲେ ଯେତେବେଳେ ଘର ପଟା ଦରକାର ହେଉଛି, ବ୍ୟାଙ୍କ ଲୋନ୍ ଦରକାର ହେଉଛି କି ଆଉ କେଉଁଠୁ ଋଣ ଆଣିବାକୁ ହେଉଛି, ସେଠି ତ ଘର କାଗଜପତ୍ର ଦରକାର, ଜମିର କାଗଜପତ୍ର ଦରକାର, ସେଠି କ'ଣ କରୁଛନ୍ତି? ଏବେ ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କି ଗୋଟେ ଲୋନ୍ ଆଣିଯିବା ପାଇଁ ବୋଲେ ସେମାନେ ପଟ୍ଟା ମାଗୁଛନ୍ତି ଏବେ, ହେଲେ ସେ ପଟ୍ଟା ତ ଆମର ହାତରେ ନାହିଁ, ଆମେ ପଟ୍ଟା ଦେଇପାରୁନୁ, ହେଲେ ଆମର ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି, ଆମେ ବି ବହୁତ ଅସୁବିଧା ହେଉଛୁ, ଆମର ଯେ କିଛି କାମ ହେଉନାହିଁ। ଆଜିକାଲି ସରକାର କହୁଛନ୍ତି ଯେ ନାଇଁ ତୁମର ଘରଟିଏ ପଟ୍ଟା ଆଣ, ତୁମକୁ କାଷ୍ଟ ସାର୍ଟିଫିକେଟ୍ ଦିଆଯିବ, ଏ ସବୁଯାକ ଦୁନିଆ ଧନ୍ଦା ମାଗୁଛନ୍ତି, ହେଲେ ଆମର ହାତରେ ସେ ପଟ୍ଟାଟା ନାହିଁ, ଆମେ ଦେଇପାରୁନୁ, ନ ଦେବା ସକାଶେ ଆମର ପିଲାମାନେ ବି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆହୁରି ଏଇ କଲୋନୀଟା କେମିତି ବସିଲା, ଫାଷ୍ଟ ଆମେ ବିରିଗୁଡ଼ା ବଡ଼ ଗାଁରେ ଥିଲୁ, ସେତିକି ଟାଇମ୍ରେ ଆମକୁ ଘର ଦ୍ୱାର କିଛି ନଥିଲା କିମ୍ବା ଜମିବାଡ଼ି କିଛି ନଥିଲା, ଆମେ ଓଡ଼ିଆ ପିଣ୍ଡ ସରପଞ୍ଚରେ ଗୋଟେ ପ୍ରଧାନୀ ବୋଲିକରି ଗୋଟେ ସରପଞ୍ଚ ଥିଲା, ହେଲେ ତାକୁ କହିଲୁ ଆଜ୍ଞା ଆମେ ତ ଘର ଦ୍ୱାର କିଛି ନାହିଁ, ଆମେ କେମିତି ରହିବୁ, ଆମକୁ ଘର ବାନ୍ଧିବା ପାଇଁ ଜାଗା ଖଣ୍ଡେ ଲେଖା ଦିଅ ବୋଲିକରି ସରପଞ୍ଚକୁ ମୁଁ ନିଜେ କହିଲି, ମୁଁ ଯେଡ଼ିକି ବଡ଼ ଥିଲି, ବେଶୀ ବଡ଼ ନାହିଁ ଛୋଟ ଥିଲି, ମୁଁ ନିଜେ କହିଲି, ସେ କହିଲା ବାବୁରେ ମୋର ହାତରେ କିଛି ନାହିଁ, ତୁମେ ଗୋଟେ ଆପ୍ଲିକେସନ୍ ଲେଖ କଲେକ୍ଟରକୁ, ତୁମେ କଲେକ୍ଟରକୁ ଆପ୍ଲିକେସନ୍ ଲେଖିଲେ କଲେକ୍ଟର ତୁମର କ'ଣ ଗୋଟେ ଦୁଃଖ ସୁଖ କଲେକ୍ଟର ବୁଝିନେବ ବୋଲିକରି କହିବାରୁ ଆମେ ଗୋଟେ କଲେକ୍ଟରକୁ ଗୋଟେ ଆପ୍ଲିକେସନ୍ ଲେଖିକରି ନିଜେ ନେଇକରି ହାତରେ ଦେଲୁ, ହାତରେ ଦେବାରୁ କଲେକ୍ଟର କ'ଣ କଲା, ସେତିକିବେଳେ ରାମଚନ୍ଦ୍ର ଉଲ୍କା, ଅନ୍ତରାମ ମାଝି ML, ତାପରେ ଇନ୍ଦିରା ଗାନ୍ଧୀ ଏମାନେ ଥିଲେ ସେ ପିରିୟଡ଼ରେ, ସେ ଆମେ ଯେଉଁ ଆପ୍ଲିକେସନ୍ଟାକୁ ଆମେ ଦେଲୁ ସେ ଆପ୍ଲିକେସନ୍ ରାମଚନ୍ଦ୍ର ଉଲ୍କାକୁ କଲେକ୍ଟର ଫରୱାର୍ଡ଼ କଲା, କରିବା ସକାଶେ ଏ ରାମଚନ୍ଦ୍ର ଉଲ୍କା ଆଉ ଅନ୍ତରାମ ମାଝି, ଇନ୍ଦିରା ଗାନ୍ଧୀ ଏମାନେ ସମସ୍ତେ ଏଠି ଗୋଟେ କଲେ ଯେ ମୂଳରୁ ମାନେ 45 ଘର କଲୋନୀ ସାଙ୍ଗେ ସାଙ୍ଗେ ଦିଆଯାଉ ବୋଲି। ତାପରେ କଲେକ୍ଟର ଆସିକରି ବିଡ଼ିଓକୁ କହିଲେ ତୁମେ ଏଇ ଗଛ ମୂଳେ ବସା କରି ଏଇ ନିରୀହ ଗରିବମାନଙ୍କୁ ଘର ନାହିଁ ଦ୍ୱାର ନାହିଁ, ଏଇ ଘର ହେଲା ପର୍ଯ୍ୟନ୍ତ ତୁମେ ଏଇଠି ବସା କରି ରହିବ ବୋଲିକରି ବିଡ଼ିଓଙ୍କୁ କହିଲେ, ସେ ଆସିକରି ଥିଲେ ଆମକୁ ଘର ବାନ୍ଧି ଦେଲେ, ବଳଦ 2 ହଳ ଦେଲେ ମାନେ 2 ପଟ ବଳଦ ଦେଲେ, ଛେଳି 3 ପଟ ଦେଲେ, ଟାଙ୍ଗିଆ ଦେଲେ ମାନେ ଚଷବା ପାଇଁ ଲଙ୍ଗଳ ହଳ ଏସବୁ ଦେଲେ, ତାପରେ ଆମେ ଏଇଠି ବାସସ୍ଥାନ ହେଇକରି ରହିଲୁ, ଆମେ ନିଜେ ହେଇକରି ମଧ୍ୟ ମନ ଇଚ୍ଛାରେ ଆସି ଏଇଠି ଆମେ ଘର ବସିନୁ, କିନ୍ତୁ ସରକାର ନିଜେ ଆଣିକରି ଏଇଠି ଆମକୁ ବସାଇବା ସକାଶେ ଆମେ ଏଠି ଘର ବାନ୍ଧିକରି ଆମେ ରହିଲୁ। କାହାକୁ କାହାକୁ ସବୁ ଜଣେଇଲେଣି ଇଏ ସବୁ ଅସୁବିଧା ହେଉଛି କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି? ଏ ସବୁ ଆମେ ଯେତିକି ହେଲା ଆମେ କାହାକୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି, ଆହୁରି ଏଇ ଯେଉଁ କମ୍ପାନୀ ପାଇଁ ବୋଲିକରି ଆମେ ଜାଣିନଥିଲୁ, ତେଣୁକରି କମ୍ପାନୀକୁ ମଧ୍ୟ ଆମେ ଫାଷ୍ଟ ବିରୋଧ କଲୁ, କଲେକ୍ଟର ତହସିଲଦାର ସବ୍ କଲେକ୍ଟର ଏମାନେ ସମସ୍ତେ ଆସିକରି ଆମକୁ ବୁଝାଇଲେ, ଲ୍ୟାଣ୍ଡ ଅଫିସର ଏମାନେ ସମସ୍ତେ ଆସିକରି ଆମକୁ ବୁଝାଇଲେ ବାବୁରେ ଏଇଠି କମ୍ପାନୀ ହେଲେ ତୁମର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ତୁମର କଲେଜ ହେବ, ଏଇଠି ମେଡ଼ିକାଲ ହେବ, ଏମିତି ଏସବୁ ସୁବିଧା ହେବ, ତୁମେ ବିରୋଧ କର ନାହିଁ, କମ୍ପାନୀକୁ ଦିଅ, ହେଲେ ଆମେ ରାଜି ହେଇଗଲୁ, ରାଜି ହେଇଯିବା ସକାଶେ ଆମର ଜମି କମ୍ପାନୀକୁ ଦେଲୁ, ହେଲେ ଆଜିକୁ କମ୍ପାନୀ ମଧ୍ୟ କିଛି ବୁଝିଲା ନାହିଁ କିମ୍ବା ସରକାର ମଧ୍ୟ କିଛି ବୁଝୁନାହାନ୍ତି, ଯଦି କମ୍ପାନୀ ହେବ ଆମକୁ କମ୍ପାନୀ ଏଠି କରାଯାଉ, ଯଦି କମ୍ପାନୀ ଯଦି ନ କରାଯିବ ତାହେଲେ ଆମର ଆଦିବାସୀ ହରିଜନର ଜମି ଫେରସ୍ତ କରାଯାଉ, ଆହୁରି ଯେଉଁ ଆମର ଏଇଠି ଟ୍ରେନ୍ ଲାଇନ୍ କରାଯାଉଛି ସେ ଟ୍ରେନ୍ ଲାଇନ୍ ବନ୍ଦ କରାଯାଉ। ଟ୍ରେନ୍ ଲାଇନ୍ ହେଲେ ଅସୁବିଧା କ'ଣ ହେବ? ଟ୍ରେନ୍ ଲାଇନ୍ ହେଲେ ଆମକୁ ବହୁତ ଅସୁବିଧା, ଆମେ ସିଆଡ଼େ ଯାଇପାରିବୁ ନାହିଁ କି ଆମ ଗାଈ ଗୋରୁ ଚୋରି ପାରିବେ ନାହିଁ କି ଆମର କିଛି ଇଏ ହେବ ନାହିଁ ସେଠି। ଯଦି ସବୁ ସୁବିଧା ସୁଯୋଗ କରିଦିଅନ୍ତି ତାହେଲେ ବିରୋଧ କରିବେନି? ହଁ ନାହିଁ, ଆମର ଯଦି ସୁବିଧା ସୁଯୋଗ କରିବେ, ଆମ ଘରଟିଏ ପଟା ଦେବେ, ଆମର ଯାହା କିଛି ସୁବିଧା ଅଛି ମାନେ କମ୍ପାନୀ ତରଫରୁ ସବୁ ଆମକୁ ଦେବେ, ଆମେ ବିରୋଧ କରିବୁ ନାହିଁ। ଯେ ଭାଇନା, ଆପଣଙ୍କ ସମୟ ଚାଲିଗଲା, ଘର ପଟା ମିଳିପାରିଲାନି, ଆପଣଙ୍କ ପିଲା ଛୁଆମାନେ ସମସ୍ୟାରେ ପଡ଼ୁଛନ୍ତି, ପାଠ ପଢ଼ିବା ପାଇଁ ବଡ଼ ଅସୁବିଧା ହେଉଛି, କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏଥିରେ ସମସ୍ୟା ହେଉଛି, ଯେ ୟା ପରେ ଆଉ କେବେ ହେବ ବୋଲି ଆଶା ଅଛି? ଆଶା ନାହିଁ। କାହିଁକି ଆଶା ପଡ଼ିଛି? କାହିଁକି ଆଶା ନାହିଁ? ଯୁଆଟେ ଗଲେ ମଧ୍ୟ ତୁମର ଜମି ପଟା ନାହିଁ, କମ୍ପାନୀ ନେଇଯାଇଛି,
ଆମେ କିନ୍ତୁ ତୁମକୁ ଆଉ ଏବେ ଡିଓ ଦେଇପାରିବୁ ନାହିଁ, ଜମି ପଟା ଦେଇପାରିବୁ ନାହିଁ, ଆଦି ବିରଳା ନେଇଯାଇଛି। ଏତିକି କହୁଛି, ଯେଉଁଟା କଲେ ବି ଆମକୁ ସରକାର ଗ୍ରହଣ କରୁନାହାନ୍ତି, କିମ୍ବା ସେ କାଗଜପତ୍ର ଯେଉଁଟା ଦେଲେ ବି ସେ କାଗଜପତ୍ରଟା ଆମକୁ ସେଇଟା ରାଇଟ୍ରେ ଆସୁନାହିଁ, ସେଟା ଭୁଲ ଅଛି। ଏ ବସ୍ତିକୁ ବସ୍ତିରେ ତମେ କାହିଁକି ଅନ୍ୟ ଗାଁରୁ ଆସିକି ତୁମେ ଏଠି ରହୁଥିଲ, ଏମିତି କହୁଛନ୍ତି ସରକାର ମଧ୍ୟ। ସେମାନେ ବି ରାଗିଲେ, ଏବେ ବି ରାଗୁଛନ୍ତି, ଆମ ସରକାର ବି ଗ୍ରହଣ କରୁନାହାନ୍ତି। ଆମର ପିଲା ଛୁଆ ମାନେ ଏବେ କଣ ହେବେ, ଆମେ ସିନା ବିତି ଗଲୁ, ବର୍ଷ ଆମର ଗଲା, ବୟସ ଗଲା, ଆମର ପଛର ପିଲାମାନେ କ'ଣ ହେବେ ଏ ପିଢ଼ିରେ, ପଛ ପିଢ଼ିରେ, ସେଟା ପାଇଁ ଆମେ ଚିନ୍ତା କରି ଲାଗୁଛୁ। କମ୍ପାନୀ କଲେ କମ୍ପାନୀ ନାହିଁ, ସରକାର ଲାଗେ ସରକାର ନାହିଁ, ବିଡ଼ିଓ ପକାଇଲେ ବିଡ଼ିଓ ନାହିଁ, କଲେକ୍ଟର ପକାଇଲେ କଲେକ୍ଟର ନାହିଁ, ସବୁ କାଗଜପତ୍ରକୁ ରାଇଟ୍ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ବହୁତ ସମସ୍ୟାରେ ପଡ଼ିଛୁ ଗାଁରେ। ଘର ପଟା ନାହିଁ ବୋଲି, ହଁ ଘର ପଟା ନାହିଁ, ତାପରେ ଜମି ପଟା ତ ଗଲା, ନେଇଗଲେ ତାଙ୍କର ହାତରେ ହେଇଗଲା, ଘର ପଟା ବି ନାହିଁ। ଆମେ କି ପ୍ରକାର ଏ ଗାଁରେ 140 ନା 200 ଲୋକ ଅଛୁ, କ'ଣ କରିବୁ, ଉପାୟ ଶୂନ୍ୟ। ଉପରୁ ମାଲିରୁ ଆସୁଛି ବ୍ଲାଷ୍ଟିଂ, ଏକର ତଳକୁ ପଡ଼ୁଛି, ଗାଁ ଭିତରେ ପଡ଼ି ଆସୁଛି ବ୍ଲାଷ୍ଟିଂ ପତର ଯାକ, ଧୂଲି ଆସୁଛି ପାଣି, ଆପଣ ଯଦି ଦେଖିବ ବୋଲେ କେମିତି ଦୃଶ୍ୟ, ପାଣି କିଏ ପିଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ଗାଧୋଉଥିଲୁ ଖାଉଥିଲୁ, ସେ ପାଣି ଖାଇଲେ ଆଉ ସାଙ୍ଗେ ସାଙ୍ଗେ ଝାଡ଼ା ବାନ୍ତି ହେଇଯାଉଛୁ, ସେଟା ମଧ୍ୟ ପରିସ୍ଥିତି। ଏଠି କୌଣସି ବର ପାଣି ବି ସୁବିଧା ନାହିଁ, କେଉଁଠି ବ୍ଲାଷ୍ଟିଂ ହେଉଛି, ବ୍ଲାଷ୍ଟିଂ ଏଠି ପଡ଼ିଯାଉଛି, ଏଠି ବ୍ଲାଷ୍ଟିଂ ସାଇଡ଼୍ରେ ପୁରା ଅଛି, ସେଥିପାଇଁ ଆମେ କେମିତି କାକୃତିରେ ଏଠି ପଡ଼ିଛୁ, ଯାହା ଉପରବାଲା ହିଁ ଜାଣିଛି, ମଣିଷ କେ ସରକାର କିଏ ଆମେ ବୁଝୁନା। ବ୍ଲାଷ୍ଟିଂ ହେଲେ ମାଇନ୍ସରୁ ଏଠି ତଳେ ପଡ଼ି ଆସୁଛି, ଦୁଲିଆ ଆସୁଛି, ତାପରେ ପତ୍ର ପଡ଼ି ଆସୁଛି, ବୁଝିଲ। ଆର କମ୍ପାନୀ ହେବ ବୋଲି ଆଶାରେ ଏ ଜମିଟାକୁ 2 ଏକର ଦେଇଥିଲା 45 ଘରକୁ, ସେଟାକୁ ହରାଇଛୁ, ଏବେ ହରାଇ ବସିଥିବା ସମୟରେ ମଧ୍ୟ ଆଉ ଥରେ ବି ହରାଉଛନ୍ତି ସରକାର, ଆଉ ଯେତିକି ଥିଲା ସବୁ ନେଲେ। ଆଉ ଏବେ ବି ତମେ ଯେଉଁଠି ଥିଲ ସେଠି ଯାଅ, ସେଠି ତ ସ୍ଥାନ ନଥିବା ଯୋଗୁଁ ଏଠି ଆସିଥିଲୁ ଆମେ, ସେଇ ଜାଗାରେ ଯିବୁ ବୋଲେ ସେ କିଏ ଜାଗା ଦେବେ ଆଜ୍ଞା ସାର, ଏବେ ସେ ଦେବେ ନାହିଁ, ସେଟା ପାଇଁ ଆମେ କ'ଣ କରିବୁ, ଉପାୟ ଶୂନ୍ୟରେ ପଡ଼ିଅଛୁ। ଆପଣ ଲାଗୁଛି କି ଯେ ନିରୀହ ଆଦିବାସୀ ଲୋକ ବୋଲି ଆପଣଙ୍କୁ ଠକି ଦେଉଛନ୍ତି? ହଁ ହଁ, ଅଶିକ୍ଷିତ ଥିଲୁ ସେ ସମୟରେ, ଏବେ ବି ଶିକ୍ଷିତ ହେଲାର ପିଲାମାନେ ଏବେ ଚେତା ପଡ଼ୁଛନ୍ତି, କ'ଣ କରିବା, କିସ କରିବୁ, ବାପା ଆମକୁ ଏବେ ଯାଇ ସଜାଇ ଦେବ ନାହିଁ ବୋଲେ ଆମେ କ'ଣ କରିବୁ, ପିଲାମାନେ ଏବେ କାନ୍ଦୁଛନ୍ତି, ପିଲାମାନଙ୍କୁ ଦେଖିଲେ ଆମର ଲୁହ ଜୁଡ଼ୁଛି, ପିଲାମାନେ କୁଟିଯିବେ, କ'ଣ କରିବେ, ସରକାର ପସନ୍ଦ କରୁନାହିଁ, କିମ୍ବା ଗଭର୍ଣ୍ଣମେଣ୍ଟ ପସନ୍ଦ କରୁନାହିଁ, କିମ୍ବା କମ୍ପାନୀ ପସନ୍ଦ କରୁନାହିଁ। ଖାଲି ବ୍ଲାଷ୍ଟିଂ ହେବ, ବଡ଼ ଧରଣର ବିପଦ ଆସିଲେ କିଏ ଦାୟୀ ହେବ, କିଏ ଦାୟୀ ହେବ, କିଏ ନାହିଁ, ଗାଈ ଗୋରୁ ଏବେ ମରିଯାଉଛି, ଯେତେବେଳେ ଗାଈ ଗୋରୁ ଦୁଶୁଛି କେତେବେଳେ ଦୁଶୁ ନାହିଁ, ବୁଝିଲ, ସେମିତି ଅନେକ ଅସୁବିଧାରେ ଅସମ୍ଭବରେ ପଡ଼ିଅଛୁ। ଆପଣ ପାଣି ଟିକେ ଏବେ ଟେଷ୍ଟ କରି ଆପଣ ଦେଖନ୍ତୁ, ଦେଖାଇବୁ କେମିତି ପାଣି ଅଛି, ପୁରା କଲର୍ କେମିକାଲ ପାଣି ଆସୁଛି, ସେ ପାଣି ପିଉଥିଲୁ, ସେ ପାଣି ଖାଉଥିଲୁ, ଏବେ ବହୁତ କଷ୍ଟ, ବର ପାଣି ବି ଅଣ୍ଟୁ ନାହିଁ, ବର ପାଣି ଦେଇଛନ୍ତି ଆଗ ସେ ବର ପାଣି ପାଖାପାଖି 50 ହାଣ୍ଡି 30 ହାଣ୍ଡି ବାହାରୁଛି, ସେଠୁ ନାହିଁ, ବାକି ଲୋକ ପାଣିର ପାଇକରି ମଧ୍ୟ ହଇରାଣରେ ପଡ଼ୁଛୁ, ଏସବୁ ହଇରାଣ ହେଉଛୁ, ସବୁ ହଇରାଣ। ଆପଣ ଆପଣଙ୍କୁ ଟେଷ୍ଟ କରିବା ବୋର୍ଡ଼ରେ ଟେଷ୍ଟ କରିଦିଅନ୍ତୁ, ପାଣି ବି ଆଣିବେ, ଆପଣଙ୍କୁ ଦେଖାଇବେ, ଏବେ ସେମିତି ହେଉଛୁ। ପାଖାପାଖି 150 ପରିବାର ଏବେ ଘର ପଟା ସହିତ ଅନ୍ୟାନ୍ୟ ସମସ୍ୟା ଭିତରେ ଅଛନ୍ତି, ଏବଂ ନିରୀହ ଆଦିବାସୀ ଲୋକଙ୍କ ସୁବିଧା ସୁଯୋଗ ପାଇଁ ସରକାର ଅନେକ କଥା କରୁଛନ୍ତି କହୁଥିବା ବେଳେ, ୟା ଭିତରେ 45 ବର୍ଷ ବିତିଛି, ଗୋଟିଏ ପିଢ଼ି ଅତିକ୍ରମ କରିବା ପରେ ନୂଆ ପିଢ଼ି ଜୀବନ ବିତିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରୀ କାଗଜପତ୍ର ହେଉ କି ଅନ୍ୟାନ୍ୟ ସୁବିଧା ସୁଯୋଗ, ସବୁଠି ଘର ପଟ୍ଟାର ଆବଶ୍ୟକତା ଅଛି। ଅନ୍ୟପଟେ କମ୍ପାନୀ ହେବା ଆଶରେ ଲୋକମାନେ ଅପେକ୍ଷା କରିଥିବା ବେଳେ ଆଜି ପର୍ଯ୍ୟନ୍ତ କମ୍ପାନୀର ଖୋଜ ଖବର ବି ମିଳୁନି। 45 ବର୍ଷ ଧରି ବିଧାୟକ ସାଂସଦ ମନ୍ତ୍ରୀଙ୍କଠୁ ଆରମ୍ଭ କରି ତହସିଲଦାର ବିଡ଼ିଓ କଲେକ୍ଟରଙ୍କ ପର୍ଯ୍ୟନ୍ତ ଲୋକେ ଘୁରି ଘୁରି ନଆନ୍ତେ ହେଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହେଉନି। ଆଉ ଏକଥାର ଲୋକେ ଜବାବ ମାଗୁଛନ୍ତି ଯେ ଆମେ ନିରୀହ ଆଦିବାସୀ ବୋଲି ଭାବି ସରକାର ଗୁରୁତ୍ୱ ଦେଉନାହାନ୍ତି କି, ଆମକୁ ଠକି ଦେବା ପାଇଁ ବସିଛନ୍ତି କି, କାଲି ଯଦି ବଡ଼ ଧରଣର ବିପଦ ଆସେ ଏଥିପାଇଁ କିଏ ଦାୟୀ ରହିବ, ଏ କଥାକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ କ'ଣ ବର୍ତ୍ତମାନ ସମୟରେ ଆପଣ ଜିଲ୍ଲା ପରିଷଦ ଜିତିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଏ ସମସ୍ୟା ଜାଣିଛନ୍ତି, ସରକାରଙ୍କୁ ଜଣେଇଲେ ନା ନାହିଁ, କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇପାରିବ? ଆଉ କେତେ ସରକାରକୁ ବି କେତେ ଜଣାଇଲେ ହେଲେ ସରକାର ବି କେହି ବୁଝୁନାହାନ୍ତି, ଆଉ ଏବେ ବି ଲଢେଇ କରୁଛନ୍ତି, ଆଗରୁ କେତେ ଲଢେଇ କରି ଆସୁଛନ୍ତି ହେଲେ ଏବେ ବି କିଛି ମିଳୁନାହିଁ। ଆଉ ଯେଉଁଟା ଗାଁର ତ ବହୁତ ସମସ୍ୟା ହେଉଛି, ଯେଉଁଟା ଗାଁରୁ ପାଣି ପିଇବାକୁ ବି ବହୁତ ଅସୁବିଧା ହେଉଛି, ଖାଇବାକୁ ବି ବହୁତ ଅସୁବିଧା ହେଉଛି, ଆଉ ଗାଁର ପାଣି ବି ଖାଉନୁ ହେଲେ କୂଅର ପାଣି ବି ଖାଉଥିଲୁ, ନଦୀର ପାଣି ବି ଆଣି ଖାଉଥିଲୁ, ହେଲେ ସରକାର କେତେ ଆଗରୁ କହୁଛୁ ପାଣି ବି ଖାଇବାକୁ ବି ଦେଉନା, ତ ଗୋଟେ ସାଲାର ପାଣି ଏକା ଆସୁଛି, ଆଉ ସେଟା ବି ପାଣି ବି ଅଣ୍ଟୁ ନାହିଁ ଖାଇବାକୁ ଲୋକମାନଙ୍କୁ, ଆଉ ଯେଉଁଟା ଆସୁଥିଲା ସେଟା ବି କୋଉଠି ଡଙ୍ଗର ଆସୁଥିଲା ସେ ପାଣି ବି, ଆଉ ସେଟା ବି ସଳା ମଳା ପଡ଼ା ଆସୁଛି ସେ ଉପରୁ ସବୁ। ଏବେ କ'ଣ ଦାବି ଜଣେଇବେ ସରକାରଙ୍କ ପାଖରେ, ଘର ପଟା ମିଳିଯାଉ,
ଘରପଟା ମିଳିଯାଉ, ଆଉ ଯଦି ମାଇନିସ୍ ତ ଅଛି ସେଟା ତ ଅଛି, କିନ୍ତୁ ସେଟା ଆମ ଆମର ଯେଉଁ ଆମର ଓଡ଼ା ପାଣି ପଞ୍ଚାୟତର ପିଲାମାନେ ବି କାମ କରିପାରୁନାହାନ୍ତି, ସେଠି ବି ଯେଉଁ ଆସିକରି ସବୁ କାମ କରି ଖାଉଛନ୍ତି, ହେଲେ ହେଲେ ପଞ୍ଚାୟତର ପିଲାମାନେ ସେଠି କାମ କରିପାରୁନାହାନ୍ତି, ଚାକିରି ମଧ୍ୟ ବି ପାଇପାରୁନାହାନ୍ତି। ଜଣେଇବେ ସରକାରଙ୍କ କଥା ସେଟା ଜଣେଇବାକୁ ଚାହୁଁଛୁ ଆଜ୍ଞା। ଆଜ୍ଞା, ମାନେ ଆରମ୍ଭରୁ ଯେ ଆପଣମାନଙ୍କ ଜମି ଛଡ଼େଇ ନେଲେ, ଏବେ ଘରପଟା ଦେଉନାହାନ୍ତି, ସୁବିଧା ସୁଯୋଗ ବାବଦକୁ କ'ଣ କ'ଣ ମିଳିଛି? ଆଜ୍ଞା ଦେଖନ୍ତୁ, ଆମର 1976 ଆମ ଗାଁଟା ସ୍ଥାପନ ହୋଇଥିଲା। ତା ପରବର୍ତ୍ତୀ ସମୟରେ 2006-07 ଆଦିତ୍ୟ ବିର୍ଲା କଂସାରିଗୁଡ଼ା ଠାରେ ହେବ ବୋଲିକି ସରକାର ଇଡ଼କୋ ନାଁରେ ଆମ ଗାଁରୁ ଜମି ଅଧିଗ୍ରହଣ କରିଛନ୍ତି। କିନ୍ତୁ ଜମି ଅଧିଗ୍ରହଣର 16 ଆଜିକୁ ବିତିଯାଇଛି, ତଥାପି ଏଠି କମ୍ପାନୀ ହେଉଛି ନା ଆମ ଜମି ଆମେ ଫେରିପାଉଛୁ, ନା ଆମ ଘର ଡିଓପଟା ଫେରିପାଉଛୁ। ସେତେବେଳେ ଯେତେବେଳେ 1976 ଆମ ଗାଁଟା ସ୍ଥାପନ ହୋଇଥିଲା, ସେହି ସମୟରେ 45 ପରିବାରଙ୍କୁ 2 ଜମି ଏବଂ ଘରଡିଓ ହିସାବରେ 6 ଲେଖାଏଁ ଜମି ପ୍ରଦାନ କରାଯାଇଥିଲା। 2 ଜମିର ପଟା ମିଳିଥିଲା, କିନ୍ତୁ ସରି 6 ନୁହଁ, 4 4 ପଟା ଆମକୁ ଆମେ ପାଇପାରୁନଥିଲୁ। ସେ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଆଦିତ୍ୟ ବିର୍ଲା କମ୍ପାନୀ ଷ୍ଟାର୍ଟ ହେଲା, ଯେତେବେଳେ ଡିପି ଡିକ୍ଲାର, ଆମ ଗାଁ ହେଉଛି ଡିପି ଡିସପ୍ଲେସ୍ ଗାଁଟା, ଯେଉଁଟାକି ଏ ଗାଁ ପରିବର୍ତ୍ତେ ଅନ୍ୟ ଜାଗାରେ ଥଇଥାନ କରିବେ ଆଦିତ୍ୟ ବିର୍ଲା କମ୍ପାନୀ ବୋଲିକି, ଆମ ଗାଁକୁ ଡିପି ଡିକ୍ଲାର ନ କରିକି ଗୋଟେ RPDC ବୈଠକ ହୋଇଥିଲା। ସେହି ବୈଠକରେ ଆପଣଙ୍କର ପଟା ଯେହେତୁ ନାହିଁ, ଘରଡିଓ ପଟା ଯେହେତୁ ନାହିଁ, ଆପଣଙ୍କୁ ଆମେ ସରକାର ଯଦି କହିବେ ତାହେଲେ ଆମେ ଅନ୍ୟ ଜାଗାରେ ଆପଣଙ୍କୁ ଥଇଥାନ କରିବୁ, ଡିପିର ଷ୍ଟାଟସ୍ ଆମେ ଦେବୁ। କିନ୍ତୁ ଆମେ ସେତେବେଳକୁ ଜାଣିପାରିଲୁ ଯେ ଆମ ଘରଡିଓ ପଟା ଆମ ପାଖରେ ନାହିଁ। ପରବର୍ତ୍ତୀ ସମୟରେ ଦ୍ୱିତୀୟ RPDC ବୈଠକ ହେଲା, ସେହି RPDSରେ ମଧ୍ୟ ସମସ୍ତେ ଆଲୋଚନା କରେ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ବସିକରି ଫାଇନାଲ୍ କଲେ ଯେ ବିରିଗୁଡ଼ା କଲୋନୀ ଗାଁକୁ ପଟା ଦିଆଯାଏ ନାହିଁ, ଘରଡିଓ ପଟା ଦିଆଯାଏ ନାହିଁ, ଯେହେତୁ ସେମାନଙ୍କୁ ଡିପି ଷ୍ଟାଟସ୍ଟା ଦିଆଯାଉ ବୋଲିକି। ପରବର୍ତ୍ତୀ ଯେଉଁ 3rd RPDSରେ ସେଇଟା ଡିକ୍ଲାର ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଆଜିକୁ 16 ବିତିଗଲାଣି, 3rd RPDS ବୈଠକ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଆପଣମାନେ ଜାଣିଥିବେ ଯେଉଁ ଶାଗ ମାଛ ଦରରେ ଆମଠାରୁ 2006-2007 ଜମି ଅଧିଗ୍ରହଣ କରିଥିଲେ, ଆଜିକୁ ଦୀର୍ଘ 16 ହୋଇଗଲା ବିତିଗଲାଣି, ଆମେ ସରକାର ପଛରେ ଗୋଡ଼େଇ ଗୋଡ଼େଇ ଧାଇଁ ଧାଇଁ ଏଠିରୁ ଆମର ଗାଁରୁ ବିରିଗୁଡ଼ା କଲୋନୀରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଭେଟିଛୁ, କିନ୍ତୁ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପଟା ଆମେ ପାଇପାରୁନୁ, ନା ଆମେ ଜମି ଆମେ ପାଇପାରୁଛୁ, ନା କମ୍ପାନୀ ହେଉଛି। ପରବର୍ତ୍ତୀ ସମୟରେ ଏଠି କଡ଼ିଙ୍ଗାମାଳିଠାରୁ ରେଳ ଲାଇନ୍ ଯୋଗେ ମାଲ୍ ନେବା ପାଇଁ ବେଦାନ୍ତ କମ୍ପାନୀକୁ ଏଠି ରେଳ ସର୍ଭେ କରିବା ପାଇଁ ଧସେଇ ଆସି ପଶୁଛନ୍ତି ଇଏ ଆମର ରେଲୱେ କର୍ତ୍ତୃପକ୍ଷ। ଆମେ ବାରମ୍ବାର ଅଭିଯୋଗ କରିବା ପରିବର୍ତ୍ତେ ଆମର ସ୍ଥାନୀୟ ଥାନା ଅଧିକାରୀ ତହସିଲଦାର ମହୋଦୟକୁ ଆଣି ଆମ ଗାଁକୁ ଆସିକି ଆମ ସମସ୍ତଙ୍କୁ ବସେଇକି ଅନ୍ୟାନ୍ୟ କଥା ଧମକପୂର୍ଣ୍ଣ କଥା କହି କହି ଆମକୁ ମାନେ ଆପଣଙ୍କୁ ଜବରଦସ୍ତ କରିଦେବୁ, ଆପଣ କ'ଣ କରିବେ, ଏହି ପ୍ରକାର କଥା ମଧ୍ୟ ତହସିଲଦାର କହିଛନ୍ତି। ତ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରକୁ ବିରୋଧ କରୁଛୁ, ଏ ଯେଉଁ ଆଦିବାସୀ ମାରଣା ନୀତିଟା କରନ୍ତୁ ନାହିଁ। ଏଠି ନିରୀହ ଆଦିବାସୀ ମାନେ ଯେହେତୁ ବସବାସ କରୁଛନ୍ତି, ଆପଣମାନେ ହୁଏତ ଭୋଟ ପାଇଁ ସବୁବେଳେ ଆସନ୍ତି ଏବଂ ଭୋଟ ପାଇଁ ପଇସା ଦେଇକି ଭୋଟ କିଣନ୍ତି, କିନ୍ତୁ ଆଦିବାସୀର ଦୁଃଖ କଥା ଆପଣ କେବେ ବୁଝିପାରନ୍ତି ନାହିଁ। ଆମେ ଅନୁରୋଧ କରୁଛୁ ସରକାରକୁ, ଏ ବିଷୟରେ ଜବାବ ମାଗୁଛୁ, ଆମେ କେବେ ପଟା ପାଇବୁ କିମ୍ବା କେବେ ଆମେ ଏଠିର କମ୍ପାନୀ ଆମେ ଦେଖିବୁ, ଏହାର ଜବାବ ଆମେ ଚାହୁଁଛୁ। ଯାହା ଯାହା ହରେଇଲେ, ଯେଉଁ ସୁବିଧା ସୁଯୋଗ ସରକାର ଯୋଗେଇଲେ, ଯେମିତି ଅଭିଯୋଗ କରୁଛନ୍ତି ଚାକିରି ଅନ୍ୟମାନେ କରୁଛନ୍ତି, ମାଇନ୍ସରୁ ପଥର ଆସିକି ପଡ଼ୁଛି, ଇଏ ଅସୁବିଧା ସବୁ କ'ଣ ହେଉଛି? ଆଜ୍ଞା, ଆମ ଗାଁଟା ହେଉଛି ବିରିଗୁଡ଼ା କଲୋନୀ, ଆମର କଡ଼ିଙ୍ଗାମାଳି ପାଦଦେଶରେ ଅଛି, ଯେଉଁଟାକି ମାଇନ୍ସ ବ୍ଲାଷ୍ଟ ହେଲେ ଆମର ଘର ଆପଣମାନେ ନିଜେ ଭିଜୁଆଲ୍ ନେଇପାରିବେ, ଆମ ଘର ମାଇନ୍ସ ବ୍ଲାଷ୍ଟ ହେଲେ ଘର ଫ୍ରାକ୍ଚର୍ ହୋଇଗଲାଣି, କ୍ରାକ୍ ହୋଇଗଲାଣି ଘର। ଆଉ ମୁଖ୍ୟତଃ ଆମ ଗାଁରେ ଅଧିକ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁଟାକି ଡିପ୍ଲୋମା କରିଛନ୍ତି, କିଏ BTEC କରିଛନ୍ତି, କିଏ ଗ୍ରାଜୁଏସନ୍ କରି, କିଏ ITI କରିକି ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଦେଖନ୍ତୁ କଡ଼ିଙ୍ଗାମାଳି ମାଇନ୍ସରେ OMC କାମ କରୁଛି, ସେଠିରୁ ମାଲ୍ ନେଉଛି ବେଦାନ୍ତ, କିନ୍ତୁ ଦୁର୍ଭାଗ୍ୟର କଥା ଆମର ଅଞ୍ଚଳର ଗୋଟିଏ ବି ଶିକ୍ଷିତ ବ୍ୟକ୍ତିଙ୍କୁ ଉଚିତ ଚାକିରି ସେଠି ଯୋଗାଇ ଦେଇନାହାନ୍ତି। କାଁ ଭାଁ 2-3 ସିକ୍ୟୁରିଟି ଆମ ଗାଁରେ ନିଯୁକ୍ତି ପାଇଛନ୍ତି, ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ ଜଣେ +3 ପାଠ ପଢ଼ିବ କି ଆଜ୍ଞା, ଜଣେ ଡିପ୍ଲୋମା ପାଠ ପଢ଼ିବ ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ, ଏହାର ଜବାବ ଚାହୁଁଛୁ ଆମେ। ଆଉ ମୁଖ୍ୟତଃ କଥା, ତଳିଆ ଚାକିରି ଆପଣଙ୍କୁ ଦେଇକି ବଡ଼ ଚାକିରି ଅନ୍ୟମାନେ ଦେଉଛନ୍ତି ଆଜ୍ଞା, ଆମକୁ ଯେଉଁ ନିରୀହ ଆଦିବାସୀମାନେ ଆଜ୍ଞା, ଆମେ କିଛି ଜାଣିପାରୁନୁ, ସରକାର ଯେଉଁ ନୀତି କରୁଛନ୍ତି, ଆମେ ବର୍ତ୍ତମାନ ଆମେ ନୀତିକୁ ଟିକେ ବୁଝିବାକୁ ଚାହୁଁଛୁ, କିନ୍ତୁ ସେମାନେ ଜବରଦସ୍ତ ଏଠି ଜବରଦସ୍ତ ମନମୁଖୀ ଶାସନ ଚଳାଇକରି ଆମର ନିରୀହ ଆଦିବାସୀମାନଙ୍କୁ ଦବେଇ କରି ସେମାନେ ଉପରକୁ ଉଠିବାକୁ ଚାହୁଁଛନ୍ତି ଆଜ୍ଞା। ମାନେ ଆପଣମାନଙ୍କୁ ସେତେବେଳେ କ'ଣ କୁହାଯାଇଥିଲା, ଏବେ ଯେହେତୁ ହଇରାଣ ହେଉଛନ୍ତି, ଯେ କ'ଣ ଦାବି ରଖିବେ? ଜବରଦସ୍ତି ଆପଣଙ୍କୁ କାଲି ଉଠାଇ ଦିଆଯିବ, କାଲି ଟ୍ରେନ୍ ଲାଇନ୍ କରାଯିବ, ସରକାରଙ୍କର ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି? ଆଜ୍ଞା ଦେଖ, ଆଜିକୁ 45-46 ହେଲା,
ଆମେ ଥିଲୁ ବିରଗଡ଼ ଗାଁରେ, ବିରଗଡ଼ ଗାଁରେ ବହୁତ ଅବସ୍ଥାରେ ଥିଲୁ। ନିଜ ସରକାର ରନ୍ତରାମ ମାଝି ରାମଚନ୍ଦ୍ର ଉଲକା ତାଙ୍କେ ଆଣିକରି ନଥିବା ଲୋକକୁ ଏଠି ଘର ଦ୍ୱାର ଦେଲେ। 2.5 ଲକ୍ଷ ଜମି, 400 ଲକ୍ଷ ଘରଡ଼ିଅ, ଆଜି ପର୍ଯ୍ୟନ୍ତ 45 ବର୍ଷ ହେଲା ସାର୍, ଆଜି ପର୍ଯ୍ୟନ୍ତ ଘରଡ଼ିଅ କାହିଁକି ଦିଆଯାଉନାହିଁ। ସାଙ୍ଗେ ସାଙ୍ଗେ କଲୋନୀ ଘର ମିଳିଲେ ସାଙ୍ଗେ ସାଙ୍ଗେ ପଟା ଦିଆଯାଉଛି, ହେଲେ ଆଜି ପର୍ଯ୍ୟନ୍ତ 45 ବର୍ଷ ହେଲାଣି କାହିଁକି ଆମକୁ ଘରଟେ ଦିଆଯାଉନାହିଁ। ହେଲେ ନଥିବା ଲୋକ ବୋଲିକରି ଟିକେ ଆଣିଲେ, ବାସସ୍ଥାନ କଲେ, ହଳେଲାକ ବଳଦ, ତିନିପଟ ଛେଳି, ଗୋଟେ ଶାବଲ, ଗୋଟେ କୋଡ଼ିକି, ଗୋଟେ ଟାଙ୍ଗିଆ, ସବୁ ନଥିବା ଲୋକ ବୋଲିକରି ଟିକେ ଆଣିଲେ ସାର୍, ବାସସ୍ଥାନ କଲେ, ହେଲେ ଆଜି ପର୍ଯ୍ୟନ୍ତ ଆଜିକୁ 45-46 ବର୍ଷ ହେଲା। ହେଲେ ଜମି ପଟା ତ ଦେଇଥିଲେ, ଟିକେ ସେ ଜମି ନେଇଗଲେ କମ୍ପାନୀ, କମ୍ପାନୀ ହେବ ବୋଲିକରି କମ୍ପାନୀ ଆସିଲେ, ଆମକୁ ଆଶା କଲେ ଯେ ତୁମକୁ ଡିପି ହେବ, ତୁମକୁ ଘର ଘରକୁ ଚାକିରି ଦିଆ ହେବ, କିଛି ଅସୁବିଧା ହେବ ନାହିଁ, ଏ ଗାଁଟା ପଳାଇବ, ଗୁଞ୍ଚାଇ କରି ଅନ୍ୟ ଜାଗାରେ ତୁମକୁ ଘର ଦ୍ୱାର ବାନ୍ଧିକରି ଦେବୁ, କିଛି ଅସୁବିଧା ହେବ ନାହିଁ ବୋଲିକରି ସାର୍ ଆମକୁ ଭୁତାଇଲେ କମ୍ପାନୀ। ତାହିଁରେ ମଧ୍ୟ ହଁ ବୋଲିକରି ଆମ ଗାଁ ଲୋକ ମାନିଗଲେ, ମାନି ଯାଇକରି ଏବେ ପର୍ଯ୍ୟନ୍ତ ଆଜିକୁ 16-17 ବର୍ଷ ହେଲାଣି, କିଛି ଆମକୁ କିଛି ସୁବିଧା ମିଳୁନାହିଁ ସାର୍। ଏବେ କଂସାରଗୁଡ଼ାରେ ଏବେ ଦେଖ ଡିପି ହେଲା, ସେଠି 2500 ଲେଖା ତାଙ୍କ ଦରମା ପାଉଛନ୍ତି, ଆମକୁ ମଧ୍ୟ ଦେବା ପାଇଁ କେତେ କଥା କହିଲେ ହଁ ବୋଲିକରି ମାନିଗଲୁ, ଆଜି ପର୍ଯ୍ୟନ୍ତ କିଛି ଆମକୁ କିଛି ଫାଇଦା ମିଳୁନାହିଁ। ନିରୀହ ଆଦିବାସୀ ବୋଲି ଭାବି ଠକି ଦେଲେ କି ଆପଣ? ନିରୀହ ଆଦିବାସୀ ବୋଲିକରି ଆମକୁ ଠକି ଦେଲେ, ଆମକୁ ତ କିଛି ଜଣା ନାହିଁ ସାର୍। ଏବେ ଯେତେ ଶିକ୍ଷିତ ପିଲାମାନେ ଏବେ ଶିକ୍ଷିତ ହେଇକରି ଏବେ ଏବେ ବୁଝାଇଲେ ଜଣା ପଡ଼ିଲା, ନାଇଁ ସାର୍ ଜମି ନେଇଯାଇଛନ୍ତି, ହଁ ଜମି ନେଇଗଲେ, କମ୍ପାନୀ ନେଇଗଲେ, ହେଲେ ଘର ଡିଅ ପଟ କାହିଁକି ଆଜି ପର୍ଯ୍ୟନ୍ତ ଆମକୁ ମିଳୁନାହିଁ? ଯେତିକି ଦିନ 45 ବର୍ଷ ବିତିଲା ଆଗକୁ କ'ଣ କରିବେ ସାର୍? ଆଜିକୁ 45 ବର୍ଷ ହେଲା, ଆମେ ଦେଶର ନାଗରିକା ନାହିଁ କି? ଯଦି ଆମକୁ ସରକାର ଯଦି କୌଣସି ଚାହୁଁଛନ୍ତି ବୋଲେ ଆମକୁ ବୋମା ପକାଇ କରି ମର୍ଡ଼ର କରିଦିଅନ୍ତୁ, ତାପରେ କୌଣସି ହେବ, ଆମ ଗାଁବାଲା କୌଣସି କରିବେ, ସେଇଟା ଏକା କମ୍ପାନୀ ଆମକୁ କିଛି ଅସୁବିଧା କରୁନାହାନ୍ତି ସାର୍। ଆଗକୁ ଯଦି ନ ହୁଏ ତାହେଲେ କ'ଣ କରିବେ? ଆଗ ନହେଲେ କ'ଣ କରିବୁ ସାର୍? ଆହୁରି ଆମେ ତ କିଛି ଆମକୁ ତ ବୁଦ୍ଧି ନାହିଁ, ଆମେ ଆଦିବାସୀ ଲୋକ ଆଉ କ'ଣ କରିପାରିବୁ? ନିହାତି ଭାବରେ ଯେ ଆପଣମାନେ ଏଇ କଥା ଅଭିଯୋଗ କରୁଛନ୍ତି ଯେ ଆଦିବାସୀ ଲୋକ ବୋଲି ଆମେ ସେତେବେଳେ ଜାଣିନଥିଲୁ, ସରକାର ଠକିଦେଲେ, ଏବେ ତ ଜାଣୁଛନ୍ତି, ଏବେ ତ ବୁଝୁଛନ୍ତି, ପ୍ରତିବାଦ କରିପାରିବେ, ଭୋଟ ବେଳେ ନେତାଙ୍କୁ ଜବାବ ଦେଇପାରିବେ। ଆପଣଙ୍କ ବିଧାୟକ ଏବେ କ'ଣ କହୁଛନ୍ତି, ସାଂସଦ କ'ଣ କହୁଛନ୍ତି? ଯାହା ପାଖକୁ ଆମେ ଯାଉଛୁ ସାର୍, ସେମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି ଜିନିଷ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଯେହେତୁ ଆଗାମୀ ଦିନରେ ଏହି ଗାଁର ଯେଉଁ ସବୁ ସମସ୍ୟା ରହିଛି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ, ତତ୍ ସହିତ ସାଂସଦ ଏବଂ ବିଧାୟକ ସହିତ, ଯାହାକି ଆମର ରାଜସ୍ୱ କମିଶନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆଉ ଥରେ ଶେଷ ସମୟ ପାଇଁ ଜଣାଇବାକୁ ଚାହୁଁଛୁ, ଯଦି ଏହି ଗାଁର ଯେଉଁ ଯେଉଁ ସମସ୍ୟା ରହିଛି, ଯାହାକି ଆମର ପୂର୍ବରୁ ମାନେ ଏବେ କହିଗଲେ, ଯେଉଁ ନୂଆ ଟ୍ରେନ୍ ଲାଇନ୍ କଥା, ପିଇବା ପାଣି କଥା, କିମ୍ବା ଏ ଗାଁର ଯେଉଁ ପଟା କଥା, ସବୁଠାରୁ ଦୁର୍ଭାଗ୍ୟର କଥା ପଟା, ଆଜି ପର୍ଯ୍ୟନ୍ତ ଆମେ ଅନେକବାର, ମୁଁ ନିଜେ ଆଜିକୁ 16 ବର୍ଷ ହେଲା ଆଜ୍ଞା, 2006-07 ମସିହାରୁ କଲେକ୍ଟର ପାଖକୁ ଅନେକ ଥର ଯାଇଛୁ, ବିଡ଼ିଓ ତହସିଲଦାର ଛଡ଼ା ରାଜସ୍ୱ କମିଶନର ପର୍ଯ୍ୟନ୍ତ ଯାଇଥିଲୁ, କିନ୍ତୁ ଏଇ ଗାଁର ଆମର ସମସ୍ୟା କୌଣସି ଅଫିସର କିମ୍ବା ରାଜନେତା ସମସ୍ୟାର ସମାଧାନ କରିପାରୁନାହାନ୍ତି। ଯେହେତୁ କାଗଜପତ୍ର 100ରୁ 100 ଭାଗ ସମ୍ପୂର୍ଣ୍ଣ ଭାବରେ ପଟା ପାଇବାର ସମ୍ପୂର୍ଣ୍ଣ ଅଧିକାର ରହିଛି ଆମର, ଯେହେତୁ ଆଉ ଏ ଗାଁରେ ଆଜ୍ଞା ସରକାରଙ୍କର ଯେଉଁଟାକି ଅନୁଦାନ, ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ପ୍ରାଥମିକ ବିଦ୍ୟାଳୟ ରହିଛି, ଏବଂ ଏ ଗାଁରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କର ଆଜ୍ଞା ଆଧାର କାର୍ଡ଼, ଚାଉଳ କାର୍ଡ଼, ଭୋଟର କାର୍ଡ଼, ଏବଂ ଏ ଗାଁରେ ଯେଉଁ ଯେଉଁ ପିଲା ପାଠଶାଠ ପଢ଼ୁଛନ୍ତି ସମସ୍ତଙ୍କ ନାଁରେ ବିରିଗୁଡ଼ା କଲୋନୀରେ ସାର୍ଟିଫିକେଟ୍ ମଧ୍ୟ ରହିଛି। ଯେହେତୁ କ'ଣ ଏ ଗାଁରେ ପଟ୍ଟା ଦେବାରେ କ'ଣ ସରକାରଙ୍କର ସୁବିଧା ରହିଛି, ଆଜି ପର୍ଯ୍ୟନ୍ତ ଆମେ ଜାଣିବାରେ ବଞ୍ଚିତ ଅଛୁ। କାରଣ ସରକାରଙ୍କର ଯେଉଁ କର୍ମଚାରୀ, ତହସିଲଦାର, ଆର୍ଆଇ ଅମିନ ସବୁ ଆସି ଘର ଘର ବୁଲି ଆଜ୍ଞା ନିଜେ ଟେପ୍ ମାରିକି ମାପ ଜପ କରି ଫର୍ମରେ ଆମର ଯେଉଁ ଆଧାର କାର୍ଡ଼, ଭୋଟର କାର୍ଡ଼, ସମସ୍ତ ପ୍ରକାର ଡକୁମେଣ୍ଟସ୍ ଆଟାଚ୍ କରିକି ଫର୍ମ ଫିଲ୍ଅପ୍ ମଧ୍ୟ କରିକି ଦେଇଥିଲୁ। ତ ପଟ୍ଟା ନ ପାଇବାର ମୂଳ ଉଦ୍ଦେଶ୍ୟ କ'ଣ, ପଟ୍ଟା ନ ଦେବାର କାରଣ କ'ଣ, ଆମେ ତାକୁ ଖୋଜି ବାହାର କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ। ଫେରିବା ଆପଣଙ୍କ ପାଖକୁ, ଯେ ମଶା ଆପଣଙ୍କ ପିଢ଼ି ଗଲା, ଆପଣ ବିଧାୟକ ସାଂସଦ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, ଜିଲ୍ଲାପାଳ ଶୁଣିଲେନି, ବିଡ଼ିଓ ଶୁଣିଲେନି, ତହସିଲଦାର ଶୁଣିଲେନି, ଆଗକୁ ଗାଁବାଲା କ'ଣ ନିଷ୍ପତ୍ତି ନେବେ? 45 ବର୍ଷ ବିତିଲା, ଘର ପଟା ମିଳିଲାନି, କମ୍ପାନୀ ନାଁରେ ଆପଣଙ୍କଠୁ ଜମି ନିଆଗଲା, ସୁବିଧା ସୁଯୋଗ ବି ମିଳିଲାନି, କ'ଣ ଆଶା କରିବେ? କ'ଣ କରିବୁ ସାର୍, ବେରାଜା ପତ୍ର ଓଲ୍ବାକୁ ପ୍ରସ୍ତୁତ ହେଉଛୁ। ଏଥର ଜବାବ ଦେବେ ସମସ୍ତଙ୍କୁ, ଯିଏ ଆସିବ ତାଙ୍କୁ ଜବାବ ଦେବେ, ଜବାବ ଦେବେ, ଆମର ସୁବିଧା, ଗାଁର ଯଦି କିଛି ସୁବିଧା ହେବ ନା, ମେରାଜ ରାସ୍ତାରେ ଓହ୍ଲବୁ,
ପୁଣି ଯାହା କରନ୍ତୁ ଆମେ ଏ ଜାଗା ଛାଡ଼ିଦେବୁନି। ସରକାର କହୁଛନ୍ତି ଆଦିବାସୀ ଲୋକଙ୍କ ପାଇଁ ସବୁ କରୁଛନ୍ତି ଏବେ ଏବେ ଯାଏ କରୁନାହାନ୍ତି, କଥା କାଲି ବତାଇକି ଛାଡ଼ି ଦେଉଛନ୍ତି, ଆଉ କିଛି କରୁନାହାନ୍ତି, କିଛି କରୁନାହାନ୍ତି। ଆଜି କହିକରି ଯିବେ, କାଲିକୁ ଆଉ ଗଲା ସମୟରେ ସେ ଦେଖା ନଥିବ, ଚିକିତ୍ସା କାର୍ଯ୍ୟ ହୋଇନଥିବ, କୋଉ କାଗଜ ଲେଖିଦେଲେ ଏବେ ତ ତଳେ ରଖିଦେଉଛନ୍ତି ଆଲମାରି ଭିତରେ, ଖାଡ଼ିଲା ବେଳକୁ ସେଟା ଦୁଶୁନଥିବ। ସେମିତି ଆଉ ଗୋଟେ ଭିଡ଼ିଓ ଆସିଥିବ, ଆଉ ଗୋଟେ କଲେକ୍ଟର ଆସିଥିବ, ସେ ଚେଞ୍ଜ ହେଇକରି ଆଉ ନୂଆ କଲେକ୍ଟର ମୁଁ ଆସିଲି, ଆଜି ମୁଁ ନୂଆ ଭିଡ଼ିଓ ଆସିଲି, ମୁଁ ନୂଆ ତହସିଲ ଆସିଲି, ମୁଁ ଜାଣିନାହିଁ। ଏଇ ବତାଇ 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 ଆମକୁ ଚଲାଉଛନ୍ତି। ଘର ପଟା ପାଇଁ ପାଖାପାଖି 45 ବର୍ଷର ସଂଘର୍ଷ, ଜିଲ୍ଲାପାଳଙ୍କ ପରେ ଜିଲ୍ଲାପାଳ ବଦଳୁଛନ୍ତି, ବିଧାୟକ ସାଂସଦ ବି ବଦଳୁଛନ୍ତି, ଅନେକ ଲୋକ ଆସୁଛନ୍ତି ଯାଉଛନ୍ତି, ସମସ୍ତେ ଅନେକ ବାହାନା ବଜାଉଛନ୍ତି, କିନ୍ତୁ ଆଦିବାସୀ ଲୋକଙ୍କ ଜମି କମ୍ପାନୀ ନାଁରେ ହଡ଼ପ କରି ନିଆହେଇଛି, ଆଜି ପର୍ଯ୍ୟନ୍ତ କମ୍ପାନୀର ଖୋଜ ଖବର ନାହିଁ। ଅନ୍ୟପଟେ ଘରପଟା ଯୋଗାଇ ଦିଆଯିବ କହି ଲୋକଙ୍କୁ ବିସ୍ଥାପିତ କରାଯାଇଛି, ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଘରପଟା ମିଳିଲା ନାହିଁ। ପାଠପଢ଼ାଠୁ ଆରମ୍ଭ କରି ଏମିତିକି ଋଣ ପର୍ଯ୍ୟନ୍ତ ସବୁଠି ଘରପଟାର ଆବଶ୍ୟକତା ରହିଥିବା ବେଳେ ଏବେ ଅନେକ ସମସ୍ୟାରେ ସାମ୍ନା କରୁଛନ୍ତି ଆଦିବାସୀ ଲୋକେ। ପାଖାପାଖି 150 ପରିବାରରୁ ଅଧିକ ଲୋକମାନେ ଘରପଟା ପାଇଁ ଅପେକ୍ଷା କରିଛନ୍ତି। ଅତିକମ୍ରେ ସରକାର ସେମାନଙ୍କର ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ତୁରନ୍ତ ଘର ପଟା ପ୍ରଦାନ କଲେ ହୁଏତ ସେମାନେ ଉପକୃତ ହେବେ ଏବଂ ଆଗକୁ ବଢ଼ିବେ। ଜୟ ମାଗୁଛୁ ଓଡ଼ିଶାର, କାର୍ଯ୍ୟକ୍ରମ ସରିଛି, ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।